କାକରା ପିଠା ବହୁତ ମିଠା ଆରିସା ପିଠା ଟଣ ଘିଅରେ ଯଦି ଛଣା ହୋଇଛି ଆଉ ଦୁଇଟା ଆଡ଼ ମଣ୍ଡା ପିଠା ଗୁଲିଗୁଲିଆ ନଡ଼ିଆ ଗୁଡ଼ ମିଶେ ବିରି ମିଶାଣ ଚକୁଳି ପିଠା ଜନ ପଡ଼େ କାବିସେ ପିଠା ତ ପିଠା ପୋଡ଼ ପିଠା ଛେନାରେ ମିଶେ ସୁଜି କାଟି କାଟି କା ବାଟି ବାଟି କା ଖାଇଲା ମନ ବୁଝି। ହଉ ଆଉ କ'ଣ ଶିଖିଛନ୍ତି? ଏକ ଜନ୍ମକୁ ଦେଖ ଗାଓ। ଏକ ଜନ୍ମକୁ ଦେଖ ଦୁଇ ମୋ ଜନ୍ମ ଭୁଇ ତିନି ବଜା ଭାଇ ଗିନି ଚାରି ନଈ ହବା ପାରି ପାଞ୍ଚ ଠେଇ ଠେଇ କରି ନାଚ ଛଅ ଛଟା ବାଡ଼ି ଧ ସାତ ଖାଇବା ଡାଲି ଭାତ ଆଠ ପଢ଼ିବା ଆମେ ପାଠ ନଅ ବିଦ୍ୟାଳୟକୁ ଯାଅ ଦଶ ଚକ୍ରମୁଡ଼ି ବସ। ଆଉ କ'ଣ ଶିଖିଛନ୍ତି? ପ୍ରାର୍ଥନା ଶିଖିଛ? ଗାଇଲେ ଦେଖିବା। କରୁଣା ସାଗର ବୁହେ ଜଗତର ଠାକୁର ଭେନୁ ଆମ ଶିଶୁ ବିନତି ଭେନ ଆମ ଶିଶୁ ବିନତି ସଦା ଜଳୁଛୁ କାର ଦେଇଛ ଜନମ ଜଗତ ସେବା କରିବା ପାଇଁ ଓ ବାଟରେ ଗଲେ ଆମକୁ ବାଟ ଦିଅ ବତାଇ ତୁମରି ନୁହେଁ ଜୀବନ ଲାଗୁ ବିଷକନ୍ୟାରେ ରହିଥାଉ ଆମ ଭୋକତି ଗୁରୁଜନ ଚରଣେ ଦୁଃଖୀ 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 ସେବାରେ ଲାଗୁ ମନ ଆମର ଜାଳେ ଚନ୍ଦା ଦେଇଯିବାକୁ ଝିଅ ମନ ଦେବଳ ହୃଦୟ ତାରୁ ଦୂରରେ ଆମେ ରହିବା ପାଇଁ ଝିଅ ଭରି ଦବା ଶକତି ସବୁ ଯିବୁ ଅଳାଇ ମନ୍ଦ ଚିତା ମନ୍ଦ କର ଯାଉ ଆମକୁ ଛାଡ଼ି ଦିଅ ସନ ଜ୍ଞାନ ସୁବୁଦ୍ଧି ମାଗୁଛୁ ହାତ ଯୋଡ଼ି ଦିଆ ସନ ଜ୍ଞାନ ସୁବୁଦ୍ଧି ମାଗୁଛୁ ହାତ ଯୋଡ଼ି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ଗଣେଶ ବନ୍ଦନ ଅଣସୁର ଧନୁ ରଣେନ୍ଦ୍ର ବଦନ ଲକଦାର ସୁନ୍ଦର ବଚ୍ଚଧନ ମୁଦ୍ରାଳ ବନ୍ଦସଲା ଚଣ୍ଡା ବାନ୍ଧ ସତ ମନ୍ଦିର सबरे पिछस जपा सतति विवेक बड़े लाच है ईश्वर साठ विवेक तैरी नमस्ते शिवस्तुति विवेक कुंदर हार मस्त गुजल ललित आर गुण नच मद दसित भाषित हस्तनि मदांडाठि पलहार कुमल दालिकम हे शिववरे पावदे बड़े दाइमा बसागर दाइमा फसागर तुम्हें माता सविता तुम्हें बंधु यशुखा तुम्हें मैं गविरंग तुम्हें मंगल देव देव तुम्हें मंगल देव देव सबे भगतु सुखिने सबे सत्तु निरामय सबे भड़ाई बच्चे तुम्हारा बच्चे दुख में शांति शांति शांति। तो केमिति लागिला कमेंट करी कहबे केमिति लागिला कमेंट करी कहले आउर से किछ आ गाइमी एतिकी थाउ।